ମୁଇଁ ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୁଲା ହୃଦନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନେ ଇଠୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବି। ଆମେ ପହଞ୍ଚିଥିଲୁ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ପଶ୍ଚିମା ବାହିର ନାମୀ ଦାମୀ ମହାବିଦ୍ୟାଳୟ ଗୁରୁକୁଲ ଆଶ୍ରମ ଆମସେନା ଠାନ୍କି। ସେଠାନେ ଗୁରୁ ଶିଷ୍ୟ ପରମ୍ପରାକେ ଆଗାଗେ ରଖିକରି ନୂଆଖାଇ ପାଳନ କରିଛନ୍। ଆଶ୍ରମରେ ପାଠ ପଢ଼ୁଥିବା ସବୁ ପିଲା ଟୁକେଲ ଯୋଗ ଦେବାର ସାଙ୍ଗେ ସବୁ ଗୁରୁ ଆର୍ ଗୁରୁମା ଆରୁ ଆଶ୍ରମର ସବୁ କର୍ମଚାରୀମାନେ ବି ସାମିଲ ହେଇଛନ୍। ହିଂସା ଅହଙ୍କାର ଭେଦଭାବ ଛନ୍ଦ କପଟର ଲେସ୍ ବି ସେ ଭିତରକେ ଆସ୍ତକ ପହଞ୍ଚି ନୁହେଁ ପାରେ। ତ ଆଶ୍ରମର ସୁଖ ସାଇତ ଆରୁ ଆନନ୍ଦର ପ୍ୟାନ ପବନ ସେଠାନେ ହରମେଶା ବୋହୁଛି। କବି ଗଙ୍ଗାଧର ମେହେରଙ୍କର ଭାଷାନୁ ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ ବାଗିର ସେମାନଙ୍କର ମୁହୁନୁ ଝରି ଆସୁଥିଲା ଶ୍ଳୋକ ଆର୍ ମନ୍ତ୍ର। ପିଲାମାନଙ୍କର ନୈତିକ ଚରିତ୍ର ଗଠନ ସାଙ୍ଗେ ବ୍ୟାୟାମ ଯୋଗାଭ୍ୟାସ ଆରୁ ସମୟର ସଦୁପଯୋଗ ଆଦି ଶିକ୍ଷା ଆର୍ ଦୀକ୍ଷା ଦିଆଯାଉଛି। ସବୁଠାନେ 11 ତାରିଖେ ନୂଆଖାଇ ପାଳନ କରିସାରିଥିବାର ବେଲ୍କେ 16 ତାରିଖେ ନୂଆଖାଇ ଇମାନେ ପାଳନ କରୁଛନ୍। ଇଥିର୍ ଲାଗି ବୋଲି ସେ ଗାଁ ଲୋକେ ଇଦିନ ପାଳନ କରୁଛନ୍। ଓଡ଼ିଶା ଭୁବନେଶ୍ୱର ପୁରୀ ବରହମପୁର ବରଗଡ଼ ବଲାଙ୍ଗୀର ଆଦି ସାଙ୍ଗେ ଦୁସରା ରାଜ୍ୟର ପଞ୍ଜାବ ନାଗାଲାଣ୍ଡ ବେଙ୍ଗଲ ଛତିଶଗଡ଼ ଝାଡ଼ଖଣ୍ଡ ଏମ୍ପି ଆସାମ ଆଦି ଭିନ୍ ଭିନ୍ ରାଜ୍ୟନୁ ଆସିକରି ପାଠ ପଢ଼ୁଥିବା ପିଲାମାନଙ୍କର ମା ବା ଆର୍ ଲେତାଗୁତା ଆସି ଇ ନବାନ୍ନ ଭକ୍ଷଣ ପର୍ବରେ ସାମିଲ ହେଇଛନ୍। ପରେ ଅତିଥି ଦେବ ଭବକୁ ଭଲ ଭାବେ ପାଳନ କରିଛନ୍ ସବୁ ପିଲାମାନେ। ସେଥିର୍ଲାଗି ବୋଲି ସେମାନେ ସେମାନଙ୍କର ଗୋଡ଼ ଛି କରି ଜୁହାର କରିଛନ୍। ନାଁ କାଁ ଆଜ୍ଞା? ମୋ ନାଁ ସ୍ୱାମୀ ରିତାନନ୍ଦ ସରସ୍ୱତୀ ଗୁରୁକୁଲ ଆଶ୍ରମ ଆମସେନା। ହଁ, ଇନୁ ଆପଣ ତାମିଲନାଡ଼ୁ ରହୁଛନ୍? ହଁ, ରହୁଛି ଆଜ୍ଞା। ବୋଲେ ଆଜିର ଯେନ୍ ପ୍ରୋଗ୍ରାମ ଥିଲା କାଣ? ଏଇଟା ନବାନ୍ନ ଉପଲକ୍ଷେ ଆମେ ନୂଆଖାଇ ପର୍ବ ପାଳନ କରୁ ପ୍ରତିବର୍ଷ। ଆଜ୍ଞା, ତ ନୂଆଖାଇ ପର୍ବ ଯେନ୍ ପାଳନ କଲୁ ତାର ମେନ୍ ଉଦ୍ଦେଶ୍ୟଟା କାଣ ଆଜ୍ଞା? ମେନ୍ ଉଦ୍ଦେଶ୍ୟଟା ଆମର ଭାରତୀୟ ସଂସ୍କୃତିକେ ଧରିକିରି ପୂର୍ବପୁରୁଷନ କ୍ରମେ ଏଇଟା ଚାଲି ଆସିଛେ, ସେଥିଯୋଗୁଁ ଆମେ ଏ ନୂଆଖାଇ ପର୍ବଟା ନବାନ୍ନ ନୂଆଖାଇ ପାଳନ କରୁ। ଆଜ୍ଞା, ତ ଆପଣଙ୍କର ଗୁରୁ କିଏ? ଗୁରୁ ହେଉଛନ୍ତି ସ୍ୱାମୀ ଧର୍ମାନନ୍ଦ ସରସ୍ୱତୀ। ଆଜ୍ଞା, ଥିଲେ ଆଜ୍ଞା? ଥିଲେ, ବସିଥିଲେ ଆଜ୍ଞା। ଯେନ୍ ସାଙ୍ଗେ ଯେନ୍ ବସିଥିଲେ ଆପଣ? ଠିକ୍ ଅଛି। ବୋଲେ ଆପଣ ଇଏ ବୋଧେ ସମାଜକେ କାଣା ବାର୍ତ୍ତା ଦେବେ? ସମାଜକେ ଆମେ ସେବା କରୁଛୁଁ, ସମାଜର ବହୁତ ସେବା କାମ କରୁଛୁଁ। ସମାଜର ମାନେ କପଡ଼ା ଲତା କମଲ ଇତ୍ୟାଦି ବିତରଣ କରୁଛୁଁ, ଶୀତ ଦିନେ ଖାଦ୍ୟ ବସ୍ତ୍ର ବି ବାଣ୍ଟୁଛୁଁ ସମାଜ। ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମେଟ୍କେ ବିରୋଧ କରୁଥିବା ଦଲାଲ ଟକ୍ଟର୍କେ ମଝିରେ ମଝିରେ ଦେଉଥିବୁ ତୁଇ ହନ୍ଲାଗି।